ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ନଡ଼ିଆଳି ଗ୍ରାମ ପଞ୍ଚାୟତ ଦଲକ ଗାଁରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ମଦ୍ୟପ ସ୍ୱାମୀ ନିଜ ସ୍ତ୍ରୀକୁ ହତ୍ୟା କରି ଝୁଲାଇ ଦେଇଛି ବୋଲି ସଙ୍ଗୀନ ଅଭିଯୋଗ ସ୍ଥାନୀୟ ଗୋବିନ୍ଦପୁର ଫାଣ୍ଡିରେ ମୃତ ମହିଳାଙ୍କ ପରିବାର ପକ୍ଷରୁ ହୋଇଛି। ସଦର ଥାନା ଅଞ୍ଚଳ ସୁଗରପଶି ଗାଁର ସୁନିତା ବେହେରା ମେ 2022ରେ ଗୋବିନ୍ଦପୁର ଫାଣ୍ଡି ଅଞ୍ଚଳ ଦଲକ ଗ୍ରାମର ସମୀର ବେହେରାଙ୍କ ସହିତ ବିବାହ ହୋଇଥିଲା। ସମୀର ଜଣେ ଜେସିବି ଡ୍ରାଇଭର। ମାତ୍ର ନିଶା ସେବନ ଓ ମଦ୍ୟପାନ ଯୋଗୁଁ ଗତ କିଛି ମାସ ହେବ ସେ ବେକାର ହୋଇ ବୁଲୁଥିଲେ। କୌଣସି ବ୍ୟବସାୟ କରିବା ପାଇଁ ସମୀର ତାଙ୍କ ଶଳା ଓ ଶ୍ୱଶୁରଙ୍କ ଠାରୁ ଲକ୍ଷେ ଟଙ୍କା ମଧ୍ୟ ନେଇଥିଲେ। ମାତ୍ର ନିଶାଦ୍ରବ୍ୟ ସେବନ ପାଇଁ ଅର୍ଥାଭାବ ତାଙ୍କ ପାରିବାରିକ ସଂସାର ଉପରେ ପ୍ରଭାବ ପକାଇଲା। ଟଙ୍କା ପାଇଁ ସ୍ତ୍ରୀକୁ ବାରମ୍ବାର ମାରପିଟ କରୁଥିଲେ। ଗତକାଲି ସୁନିତାଙ୍କ କାନଫୁଲ ବନ୍ଧା ପକାଇବାକୁ ଜିଦ୍ କରି ସମୀର ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ପୋଲିସ ପାଖରେ ପରିବାର ଲୋକ କରିଛନ୍ତି। ଝୁଲନ୍ତା ସ୍ଥିତିରେ ମୃତ ସୁନିତାଙ୍କୁ ପୋଲିସ ଉଦ୍ଧାର କରିଛି। ତାଙ୍କର ଦେଢ଼ ବର୍ଷର ଏକ ଶିଶୁ କନ୍ୟା ଅଛି। ସ୍ୱାମୀ ସମୀର, ଶ୍ୱଶୁର, ଶାଶୁ, ଦିଅର ସମସ୍ତେ ଫେରାର ହୋଇଯାଇଛନ୍ତି। ସଦର ପୋଲିସ ତଦନ୍ତ କରୁଛି। ଢେଙ୍କାନାଳରୁ ଏକାଶୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍। ମଉସା, ଆପଣଙ୍କ ନାଁଟା? ଚୈତନ୍ୟ ବେହେରା। ମଉସା, କଣ କହିବା, ଝିଅର ଯୋଉ ଏଭଳି ଅବସ୍ଥା କିଏ କଲା ଆଉ କଣ ହେଇଥିବ? ଆଜ୍ଞା, ତାଙ୍କ ପରିବାର କରିଛନ୍ତି। ଆଉ ଏ ଯୋଉ ଜଇଁ ତାର ମଦ ତାଡ଼ି ପିଇକିନି ଆଉ ବାଡ଼ିଆ ପିଟା କରେ ଆଉ କୁହେ, ତମ ଘରୁ ଆଣେ ଏତିକି ଟଙ୍କା। ଏ ତ ଗରିବ ଲୋକ ଆଜ୍ଞା, ସେ ପଇସା ପତ୍ର ଆଣିବ କୋଉଠୁ? ଆଉ ତଥାପି ଦେଇଥିଲା ମୋ ନାତି 50,000। କହିଲା ମୁଁ ଦେବି ଦେବି ବୋଲି ଆଜି ଯାକେ ଦେଲାନି। ଆଉ ଯାହା ଯୌତୁକ ଫୌତୁକ ଦିଆହେଇଛି, ଚେନ୍ ବନ୍ଧା ପକେଇଲା। ଚେନ୍ ବନ୍ଧା ପକେଇକିନି ସେ ତାକୁ ଏଠୁ କହିଲା, କହିଲା, ଆଉ ଚେନ୍ କ'ଣ ହେଲା? ନା, ଚେନ୍ ଯାହା ହେଲେ ତୁ କ'ଣ ପାଇବୁ? ଆଉ କହିଲା, ଦେ ତୋ କାନଫୁଲ। ସେ କାନଫୁଲ ଦେଲାନି। ଆଉ ଏଠୁ ମର୍ଡର କଲା, ଆଉ କ'ଣ? ତାମାନେ ପାରିବାରିକ ଅଶାନ୍ତି କେତେ ବର୍ଷ ହେଲା ଏମିତି ଲାଗି ରହିଛି? କାହାକୁ ଆଜ୍ଞା? ତା ଅଶାନ୍ତିଟା ଘରେ ଏମିତି କେତେ ବର୍ଷ ହେଲା, ବାହାଘର ପର ପରଠୁ ହେଇଥିଲା? ବାହାଘର 2 ବର୍ଷଠୁ ଚାଲିଲାଣି। ତାଙ୍କର ପିଲାପିଲି? ଝିଅଟିଏ। କେତେ ବର୍ଷ? ଦେଢ଼ ବର୍ଷ। ବର୍ତ୍ତମାନ ଝିଅଟି କାହା ପାଖରେ? ତାଙ୍କ କତିରେ, ସେ ଧରିକି ପଳେଇସିନି ପରା ଆଜ୍ଞା। ତ ଫେରାର ହେଇଯାଇଛି? ହଁ, ଆମେ ଗଲା ବେଳକୁ ସେ ନାହାନ୍ତି କେହି।